ଆଉ ଦେଖନ୍ତୁ ପୁରା ଅନ୍ଧାର। ରାତି 4:30ଟାରେ 4 ନମ୍ବର ହୋଲସେଲିଂ ମାଛ ମାର୍କେଟର ନଜାରାଟା ଦେଖନ୍ତୁ କ'ଣ କେମିତି ଅଛି। ହାଇ ଗାଇସ୍, ୱେଲକମ୍ ମାଇ ନ୍ୟୁ ବ୍ଲଗ୍। ଆମେ ଯିବା ଏବେ 4 ନମ୍ବର ମାର୍କେଟ ରାତି 4:30ଟାରେ। ତ ଅମିର ମୋର ଏବେ ବାହାରି ପଡ଼ିଲୁ, ଆଉ କାହିଁକିନା ଏବେ ପାଖାପାଖି ରାତି ଅଛି 4:30 ଦେଖୁ ଟାଇମ। ତ ଇଏ ଦେଖନ୍ତୁ ଟାଇମ। ତ ଚାଲନ୍ତୁ ଯିବା 4 ନମ୍ବର ମାଛ ମାର୍କେଟ ହୋଲସେଲିଂ ମାଛ ମାର୍କେଟର ନଜାରାଟା କ'ଣ କେମିତି ଅଛି ଏତେ ରାତିରେ। ଚାଲନ୍ତୁ ବୁଲି ବାଲିକି ଦେଖିବା, ଆଉ ମୋର ବି କିଛି କିଣିବାର ଅଛି ଚୁଙ୍ଗୁଡ଼ି ଦୋକାନ ପାଇଁ, ଚାଲନ୍ତୁ ଯିବା ଆଣିବା। ତ ଅମି ଏବେ ଆମ ଗେଟ୍ର ତାଲା ଖୋଲୁଛି, ସେପଟୁ ଗୋଟେ ଏପଟୁ ଗୋଟେ ଆପେଲ ଗାଡ଼ି ଏଠାରେ ଥୁଆ ହେଇଛି, ଗାଡ଼ି ଖୋଲୁଛି। ଆଉ ଦେଖନ୍ତୁ ପୁରା ଅନ୍ଧାର, ଲୋକ କେହି ଉଠିନାହାନ୍ତି, ପୁରା ରାତିରେ ଯାଉଛୁ। ଦେଖିପାରୁଥିବେ ରୋଡ଼ ଘାଟ ପୁରା ଶୂନଶାନ ଅଛି, ଆଉ କାହିଁକିନା 4:30-5 ପାଖାପାଖି ହେଇଗଲାଣି। ଆମେ ଯାଉଛୁ ଏବେ, ଚାଲୁନ ଦେଖିବା ରୋଡ଼ ଘାଟର ନଜାରାଟା କ'ଣ କେମିତି ଅଛି ଏତେ ରାତିରେ। ଏମିତି ଗୋଟା ଗୋଟା ଦୋକାନ ଫେଡ ଫୁଫେଡ଼େ ଯେଉଁ ଗୁଡ଼ା ଚାହା ଦୋକାନ ମାନ ଖୋଲିଗଲାଣି, ଆଉ ବାକି ମେନ୍ ରୋଡ଼ ଫୋର୍ଡ଼ ସବୁ ଚାଲୁନୁ କ'ଣ ରହିଯାଉଛନ୍ତି। ତ ଦେଖନ୍ତୁ ମେନ୍ ରୋଡ଼ର ନଜାରାଟା କିଛି ଏଇଭଳି ଅଛି ରାତିରେ। ଗୋଟେ ଗୋଟେ ଲୋକ ଯିବା ଆସିବା କଲାଣି, ପୁରା ଶୂନଶାନ ରାସ୍ତା ଅଛି। ହଁ, କୁକୁର ମାନେ ସବୁ ବୁଲୁଛନ୍ତି ତାଙ୍କର ବିନ୍ଦାସରେ, ଖାଲି ବୋ ବୋ ହେଉଛନ୍ତି। ଆଉ ଇଏ ଦେଖିପାରୁଥିବ ଅମି କେମିତି ହେଲା କୁକୁରଙ୍କ ସାଙ୍ଗରେ, ରାସ୍ତାଘାଟ ପୁରା ଶୂନଶାନ ଅଛି। ତ ଚାଲନ୍ତୁ 4 ନମ୍ବର ହୋଲସେଲିଂ ମାଛ ମାର୍କେଟ ପହଞ୍ଚିବା, ତାପରେ ଦେଖିବା ଆଉ କ'ଣ କେମିତି ଅଛି ନଜାରା। ଆଉ ତ ଏବେ 4 ନମ୍ବର ମାଛ ମାର୍କେଟ ଭିତରକୁ ଏଣ୍ଟ୍ରି କଲୁ ଜଷ୍ଟ, ଆଉ ଏପଟେ କରେ ସବୁ ଚିକେନ୍ ଦୋକାନ ଆଉ ମଟନ୍ ଦୋକାନ ସବୁ ଅଛି। ଆଉ ଦେଖନ୍ତୁ ଛେଳି ସବୁ ଆସି ରଖା ହେଇଗଲି କଟା ହେବେ। ଭୁବନେଶ୍ୱର ବହୁତ ବଡ଼ ନନଭେଜ୍ ମାର୍କେଟ ହେଲା ଏଇଟା, ଆଉ ମୁଁ ଆଜି ଆପଣମାନେ ଦେଖିବି ହୋଲସେଲିଂ ମାଛ ମାର୍କେଟ। 4 ନମ୍ବର ମାଛ ମାର୍କେଟର ଭିଡ଼ିଓ ତ ବହୁତ ଜଣ ଛାଡ଼ିଛନ୍ତି, କିନ୍ତୁ ହୋଲସେଲିଂ ମାଛ ମାର୍କେଟ ଭିଡ଼ିଓ କେହି ବି ଛାଡ଼ନ୍ତି, ମୁଁ ଛାଡ଼ୁଛି, ଚାଲନ୍ତୁ ଦେଖିବା ନିହାତି ଭଲ ଲାଗିବ। ତ ଏବେ ଆସି ପହଞ୍ଚିଲୁ 4 ନମ୍ବର ମାଛ ମାର୍କେଟରେ, ଚାଲନ୍ତୁ ଦେଖିବା। ଆଉ ଇଏ ମାର୍କେଟ ରାତି 2 ପାଖାପାଖିରୁ ଖୋଲେ, ଆଉ ଲୋକମାନେ ଆସି କିଣାକିଣି କରିକିରି ବେଗରେ ଲୋକ ଟ୍ରଲେ ନେଇକି ଯାଉଛନ୍ତି ଦେଖନ୍ତୁ, ଆଉ ବେପାର କରିବା ପାଇଁ। ଚାଲନ୍ତୁ ଦେଖିବା ଆଗକୁ କେମିତି ସବୁ ଲୋକ ବହି ଯାଇ ନେଉଛନ୍ତି ଦେଖନ୍ତୁ, ବହୁତ ଭିଡ଼ ଥାଏ ଏଠାରେ। ଇଏ ଦେଖନ୍ତୁ ରାତି 4:00ରେ ବି ଏଠାରେ ଲୋକ କେତେ ଭିଡ଼, କାହିଁକିନା ଏଠାରେ ହୋଲସେଲିଂ ମାଛ ମିଳେ, ଆଉ ଏଠାରୁ ସମସ୍ତେ ନେଇକି ବେପାର କରନ୍ତି, ଓ ଶସ୍ତାରେ ମିଳେ ଭେରାଇଟି ଭେରାଇଟି ମାଛ ସବୁ ଦେଖନ୍ତୁ। ଚୁଙ୍ଗୁଡ଼ିର କେତେ ଭେରାଇଟି, ଆଉ ଏଇ ଯେଉଁ ସାଇଜ୍ର ଚୁଙ୍ଗୁଡ଼ିଟା ଦେଖୁଛନ୍ତି, ଏଇ ସାଇଜ୍ର ଚୁଙ୍ଗୁଡ଼ି ଆପଣଙ୍କୁ ଏଠାରେ ମିଳିଯିବ ଆପଣଙ୍କୁ 350-400 ପାଖାପାଖି, ଆଉ ଯେଉଁଟାକି ବାହାରେ ନେଇକି ବିକିବେ ବେପାରୀ ଭାଇମାନେ 400-500 ପାଖାପାଖି ବିକିବେ। ଇଏ ଦେଖନ୍ତୁ କେତେ ବଡ଼ ସାଇଜ୍ର ମାଗୁର, କ୍ୟାମେରା ଏତେ ଜଣାପଡ଼ୁନି, କିନ୍ତୁ 2-3 କେଜି ପାଖାପାଖି ଅଛି ବଡ଼ ସାଇଜ୍ର ମାଗୁର, ଏଇଟା ହେଲା ହାଇବ୍ରିଡ୍ ମାଗୁର, ଦେଶୀ କଙ୍କଡ଼ା ଏଇଟା। ସେ କଙ୍କଡ଼ା ନ ଧରୁଥିଲେ ସେଇଟା ନ ଧରୁଥିଲେ ଲୋକଙ୍କର ଗହଳି ଗହଳି ଦେଖିପାରୁଥିବେ। ଆସ ଆସ ଲୋକ ଗଲେଣି ଆସ।
ଏଠାରେ ଲୋକ ସବୁ କିଛି କିଣାକିଣି କରିକି ବ୍ୟାଗରେ ଆଉ ଏଠାରେ ସବୁ ଛୋଟ ଛୋଟ ବେପାରୀମାନେ କିଣିକିରି ବ୍ୟାଗରେ ଭର୍ତ୍ତି କରିଦେଇଛନ୍ତି ତାଙ୍କର ତ ଏପଟ ସାଇଡ଼ରେ ଆସନ୍ତୁ ଦେଖିବା ଏପଟ ଲୋକ କିଣିକି ନେଇ ସାରିଲେ ଲୋକଙ୍କର ଭିଡ଼ ମାଗୁର ମାଛ ଦେଖିଲୁ କେଡ଼ ବଡ଼ ମାଗୁର ଥୁଆ ହେଇଥିଲା ଗୋଟେ ହ୍ୟାଲୋ ଡିପାର୍ଟମେଣ୍ଟ ହଁ ଆସିଲୁ ଗଳି କନୁଥୁ ଟ୍ରେ ଥୁଆ ହେଇଥିଲା ଇଣ୍ଡିଆ କଳା କଳା କୁଦା କୁଦା ଏଇଠି ଏଇଠି ଅଛି କ'ଣ ଗୋଟା ଗୋଟା କିଲୋ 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 ଆଉ ଏଇଠାରେ ଇଲିଶ ଅଛି 350 ନା କିଲୋ ଏଇ ସାଇଜ୍ର ଇଲିଶ ସେଟା ଓଜନ ମାରିଦେଲ
ଆଉ ଦେଖନ୍ତୁ କେତେ ମାଛ ଏଠାରେ କଟା ହେଇସାରିଲେ, କାହିଁକିନା ହୋଟେଲ କିମ୍ବା ବାହାରେ ଫାହାରେ ଅର୍ଡ଼ର ଅଛି, ସେଥିପାଇଁ ସେ କାଟିକି ଦେଉଛନ୍ତି, ନହେଲେ କଟାକଟି ଏଠାରେ ହୁଏନି। ଆଉ କାଟିବା ପାଇଁ କେବଳ ଖାଲି ବାହାରେ ବସିଛନ୍ତି, କଟାକଟି କରିକି ଦେଉଛନ୍ତି। ଆପଣମାନେ ଏଠାରୁ କିଣିକି ତାଙ୍କଠୁ କାଟିକି ନେଇପାରିବେ, କି କିଛି ପଇସା ନେବେ, କେଜି ପିଛା 20 ଟଙ୍କା 10 ଟଙ୍କା ଏମିତି ନେଉଛନ୍ତି, କାଟିକି ଦେବେ। ତ ସେଇଟା ବି ଦେଖିବା ସେମାନେ କେଉଁଠି କାଟିଛନ୍ତି ମାଛ, କାହିଁକିନା ମୋର ବି ମାଛ ତାଙ୍କ ପାଖରେ କାଟିବାର ଅଛି। ତ ସେଇଟା ଦେଖିଦେବି କେଉଁଠି କାଟୁଛନ୍ତି। ଏ ଯେଉଁଟା କେତେ ଅଛି? 370। ଫୁଲ ଗ୍ୟାରେଣ୍ଟି, ଫୁଲ ଗ୍ୟାରେଣ୍ଟି ସହ ୱାରେଣ୍ଟି। 150 ବାଲେ 5 କିଲୋ, 180 ବାଲେ 5 କିଲୋ। ପାଣି ଆଜ୍ଞା ଆଉ ଇଏ କିଛି ଚୁଙ୍ଗୁଣି ମୁଁ ଆଣିଲି ଦୋକାନ ପାଇଁ, ବାଲିପୁରନ ହବ ଦୋକାନରେ। ଆଉ 2 କିଲୋ ପାଖାପାଖି ହବ ଆଣିଲି। କେତେ ରେଟ୍ କହିଲୁ? 300। ଆଉ ଦେଖନ୍ତୁ ଏଇଠାରେ ସବୁ କଟାକଟି ହେଉଛି, ଏମାନେ କାଟୁଛନ୍ତି, କିଲୋ ପିଛା 10 ଟଙ୍କା 20 ଟଙ୍କା ଏମିତି ନେବେ, କାଟିକି ଦେବେ। ଆଉ ଇଏ କିଛି ବୋନଲେସ୍ ହବ, ଏଇ ମାଛଟି କଟାକଟି ଚାଲିଛି, ଦେଖନ୍ତୁ ଏମାନେ ସବୁ କାଟୁଛନ୍ତି ବସିକିରି। ଆଉ ଇଏ ଇଲିଶ ମାଛ କିଛି ଆସିଥିଲା ପିଛାଙ୍କର ପାଇଁ, ସେଇଟା ବି କଟା ହେଲା, ତାପରେ ଚୁଙ୍ଗୁଡ଼ି ବି ଛେଡ଼ଛଡ଼ି ହେଇଗଲା। ଆଉ ଛେଡ଼ଛଡ଼ି ହେଇସାରିଲା ପରେ ଆମେ ଆଣିକି ଆସିଲୁ, ସକାଳ ପୁରା ହେଇଗଲା ପୁରା। ତ ଆପଣମାନେ ଦେଖିଲେ କ'ଣ କେମିତି ଅଛି ହୋଲସେଲିଂ ମାଛ ମାର୍କେଟର ନଜାରଟା। ତ ଆମର ମାଛ କିଣା ହିଁ ରେଡ଼ି ହେଇଗଲା, ତ ଚାଲନ୍ତୁ ଏବେ ଯିବା ଆଉ। ତ ଆପଣମାନେ ଦେଖିଲେ 4 ନମ୍ବର ହୋଲସେଲିଂ ମାଛ ମାର୍କେଟଟା କ'ଣ କେମିତି ଅଛି ଦେଖିଲେ। ଆମେ ସେଠାରୁ କିଛି ଚୁଙ୍ଗୁଡ଼ି କିଣିଲୁ ଦୋକାନ ପାଇଁ, ଆଉ କିଛି ଇଲିଶି ମାଛ ଆଣିଲେ ପିଇସାଙ୍କ ଘର ପାଇଁ, ଆଉ କିଛି ବୋନଲେସ୍ ମାଛ ଦୋକାନ ପାଇଁ ଆଣିଲୁ।
ଆଉ କିଣାକିଣି କରିକି ଆମେ ତ ଆସିଗଲୁ। ଆପଣମାନଙ୍କୁ ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯଦି ଭଲ ଲାଗିଥାଉ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରଖୁଛି, ବାଏ। ଯାଇକି।